500 ବର୍ଷ ପୂର୍ବେ ମୃତ୍ୟୁ ହୋଇଥିବା ବାଳିକା ଶରୀରରେ ଏବେ ବି ବହୁଛି ରକ୍ତ, ମୁଣ୍ଡରେ ଚାଲୁଛି ଉକୁଣି। ହଁ ସାଙ୍ଗମାନେ, କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ କଥାଟି ସତ୍ୟ। ଏ ଦୁନିଆରେ ସମୟ ସମୟରେ ବଡ଼ ଅଦ୍ଭୁତ ଖବରମାନ ସାମ୍ନାକୁ ଆସୁଛି, ଯାହାକି ଆଶ୍ଚର୍ଯ୍ୟଚକିତ କରିଦେବ। 1999 ମସିହାରେ ବୈଜ୍ଞାନିକମାନଙ୍କୁ ଆର୍ଜେଣ୍ଟିନାର ଏକ ଆଗ୍ନେୟଗିରି ନିକଟରୁ 15 ବର୍ଷୀୟ ଜଣେ ନାବାଳିକାଙ୍କ ମୃତଦେହ ମିଳିଥିଲା। ଏହି ମୃତଦେହ ମିଳିବା ପରେ ଦାବି କରାଯାଉଛି କି ଏହି ନାବାଳିକାକୁ 500 ବର୍ଷ ପୂର୍ବେ ସମାଧି ଦିଆଯାଇଥିଲା। 15 ବର୍ଷୀୟ ଏହି ନାବାଳିକାର ମୃତଦେହ ଦେଖି ଲାଗୁଥିଲା କି ତାହାର ମୃତ୍ୟୁ କିଛି ଦିନ ପୂର୍ବରୁ ହୋଇଥିଲା। ତାପମାତ୍ରା କମ୍ ଥିବା ହେତୁ ନାବାଳିକାଙ୍କ ଶରୀର, ତାହାର କେଶ ଏବଂ ଚର୍ମ ସାଧାରଣ ରହିଥିଲା। ବାଳିକାର ମୃତଦେହ ସହିତ ବୈଜ୍ଞାନିକମାନଙ୍କୁ ସୁନା, ରୂପା ଓ ପୋଷାକ ବି ଘଟଣାସ୍ଥଳରୁ ମିଳିଥିଲା। ବୈଜ୍ଞାନିକମାନେ ବାଳିକା ଶରୀରରେ ରକ୍ତ ବୋହିବାର ଦେଖିବା ପରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କେବଳ ଏତିକି ନୁହେଁ, ଯକ୍ଷ୍ମାର ବ୍ୟାକ୍ଟେରିଆ ବି ଉକ୍ତ ବାଳିକାର ଶରୀରକୁ ମିଳିଥିଲା। ଏହିସବୁ ଦେଖି ବୈଜ୍ଞାନିକ ଚିନ୍ତାରେ ପଡ଼ିଯାଇଥିଲେ କି ଏପରି କେମିତି ହୋଇପାରେ। ତାହା ଏବେ ବି ରହସ୍ୟ ଘେରେ ରହିଛି। ଏପର୍ଯ୍ୟନ୍ତ କିଛି ବି ସ୍ପଷ୍ଟ ହୋଇପାରି ନାହିଁ। ବୈଜ୍ଞାନିକ କହିବା ଅନୁସାରେ ଏହା ପୂର୍ବରୁ କୌଣସି ବି ମମିର ଏଭଳି ବ୍ୟାକ୍ଟେରିଆ ମିଳିନଥିଲା। 500 ବର୍ଷ ପରେ ବି ବାଳିକା ଶରୀରରେ ଏପରି ଅବସ୍ଥାରେ ରହିବା ସହିତ ମୁଣ୍ଡରେ ଉକୁଣି ବି ଜୀବିତ ଅଛନ୍ତି। ସତରେ ଏହା ବଡ଼ ବିଚିତ୍ର ଘଟଣା। ଆଶା କରୁ ସାଙ୍ଗମାନେ ଏହି ରହସ୍ୟମୟ ଭିଡ଼ିଓଟି ନିଶ୍ଚୟ ଆପଣଙ୍କ ପ୍ରଶ୍ନ ଆସିଥିବ। ଅଧିକ ଜାଣିବା ପାଇଁ ଆପଣ ଭିଜିଟ୍ କରିପାରିବେ www.odiaknowledge.com। ଶେଷରେ ଓଡ଼ିଆ ଭାଷାକୁ ଭଲ ପାଆନ୍ତୁ, ଓଡ଼ିଆରେ କିଛି ଶିଖନ୍ତୁ।